So hello everyone. So today we discuss about a new topic जोटा कि साइंस और टेक्नोलॉजी ऊपर रहइबो 2025 रो जोटा कि करंट अफेयर ता सहित किछि स्टैटिक जिके रहइबो काहे ना ए सब क्वेश्चन अपकमिंग जिते सब एग्जाम होचे लाइक बेसिकली हमें कहबा कि ओएसएससी रो जो स्पेशलिस्ट रहिला सीजीएल रो ता सहित करंट अफेयर निहाती वाइटल्स रहइबो काहे ना ए टाइप रो क्वेश्चन देखै को मिलुची लाइक इंडिया रो फास्ट फूड हेटिला आउ किए कौन करथिला ହେଲା କୋଉ ଟାଇପ ର ଏ ସବୁ ଗୁଡାକ ଦେଖିବା ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସ୍ପେଶିଆଲ ସେସନ କୁ ସମସ୍ତେ ଲାଇକ୍ କରିଦିଅନ୍ତୁ ଭିଡିଓକୁ ଫାର୍ଷ୍ଟ କ୍ୱେଶ୍ଚନ କୁ ଯିବା କ୍ୱେଶ୍ଚନ ଏଠି ପଚାରୁଛି which country launched the world highest resolution weather forecasting system ହେଲା ଇମ୍ପୋର୍ଟାଣ୍ଟ ରହିବ କି ପଚାରୁଛି ଆଙ୍କ ଭିତରୁ କୋଉ କଣ୍ଟ୍ରି ଯୋଉ ରହିଲା କି weather forecasting system ଯୋଉ ରହିଲା with a 6 kilometer grid ରେ କଣ କରୁଛି ଲଞ୍ଚ କରିଛି ବୋଲି ପଚାରୁଛି ତାହେଲେ ଇଣ୍ଡିଆ ଜାପାନ ୟୁନାଇଟେଡ ଷ୍ଟେଟ ନା ଚାଇନା ଆନ୍ସର କଣ ହେଇଯିବ ଅପସନ ଏ ହେଇଯିବ ରାଇଟ ଆନ୍ସର ଯେ କି ଇଣ୍ଡିଆ କଣ କରିଛି ଲଞ୍ଚ କରିଛି ୱାର୍ଲଡ ର ହାଇଏଷ୍ଟ ରିଜଲ୍ୟୁସନ ୱେଦର ଫୋରକାଷ୍ଟିଂ ସିଷ୍ଟମ ଯୋଉଟା କି 6 କିଲୋମିଟର ଗ୍ରିଡ ରହିବ ଭାରତ ଫୋରକାଷ୍ଟିଂ ସିଷ୍ଟମ କଥା କହିବା ଯଦି ୱାର୍ଲଡ ର ହାଇଏଷ୍ଟ ରିଜଲ୍ୟୁସନ ୱେଦର ଫୋରକାଷ୍ଟିଂ ସିଷ୍ଟମ ରହିଲା ସେ ଆମକୁ ପ୍ରୋଭାଇଡ କଣ କରିବ ଗୋଟେ 6 କିଲୋମିଟର ରିଜଲ୍ୟୁସନ ଗୋଟେ ପ୍ରୋଭାଇଡ କରିବ ତା ସହିତ ଡେଭଲପ କିଏ କରିଛି ନା ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ट्रॉपिकल मेट्रोलॉजी ବା IITM କଣ କରିଛି ପୁନେ ତାକୁ ଆରମ୍ଭ କରିଛି ଆଉ ଏଟାକୁ ପାୱାର ବାଇ କିଏ କରିଛି ନା ଆର୍କା ସୁପର କମ୍ପ୍ୟୁଟର ପାୱାର ବାଇ କରିଛି ନେକ୍ସଟ କ୍ୱେଶ୍ଚନ କୁ ଯିବା କ୍ୱେଶ୍ଚନ ରେ ପଚାରିଛି ହୁ ଡେଭଲପ ଇଣ୍ଡିଆଜ ଫାଷ୍ଟ ଜିନୋମ ଏଡିଟେଡ ରାଇସ୍ ଭେରାଇଟି ଇମ୍ପୋର୍ଟାଣ୍ଟ ରହିବ ଜିନୋମ ଏଡିଟେଡ ରାଇସ୍ ଭେରାଇଟି ଯୋଉ ରହିଲା ଏଟାକୁ କିଏ ଡେଭଲପ କରିଛି IARI ନା ICAR ନା ନିପଚର ନା IRRI आंसर कौन ହେଇଯିବ ऑप्शन बी ହେଇଯିବ राइट आंसर NICAR ହେଇଯିବ राइट आंसर इंडिया डेवलप କରିଛି ଜିନୋମ ଏଡିଟେଡ ରାଇସ୍ ଯୋଉଟା କି ଭେରାଇଟି TRR 100 ଯୋଉଟା କି କାନାଲା ବୋଲି କହିପାରିବା ବା ପୁଷା DST ରାଇସ୍ 1 କହିବା ଏମ୍ କଣ ରହିବ ନା ଇନକ୍ରିଜ କରିବ କଣ ଲାଇକ ପ୍ରଡକ୍ସନ ହଉ କିମ୍ବା ଡ୍ରଟ୍ ଆଉ ସାଲିନିଟି ଟଲରାନ୍ସ କୁ କଣ କରିବ ରେଜିଷ୍ଟ କରିବ ଆଉ ଡେଭଲପ କିଏ କରିଥିଲା ନା ICAR ଫୁଲ ଫର୍ମ ହେଲା ଇଣ୍ଡିଆନ କାଉନସିଲ ଅଫ ଏଗ୍ରିକଲଚର ଆଣ୍ଡ ରିସର୍ଚ୍ଚ ଆଉ CRISPR CAG ଏଇଟା ଟେକ୍ନୋଲୋଜି ୟୁଜ ବେସିକଲି କରାହେଇଥିଲା ଆଉ ଜିନୋମ ଏଡିଟିଂ ଯଦି କଥା କହିବା ଏଇଟା କରେକ୍ଟିଂ ହେଇଥିଲା କଣ DNA ଆଉ ବେସିକଲି ଡିଜିଟାଲ ରେଜଲ୍ଟ କହିବା ତାହେଲେ ଅପସନ ହେଇଯିବ କଣ ICAR ଯଦି ପଚାରିବ ICAR ର ହେଡକ୍ୱାର୍ଟର କୋଉଠି ନା ନ୍ୟୁ ଦିଲ୍ଲୀ ହେଇଯିବ ରାଇଟ ଆନ୍ସର ହେଲା ଯଦି ପଚାରିବ ICAR ର ଏବେ ବର୍ତ୍ତମାନ ସୁଦ୍ଧା ହେଡ ଆମର କିଏ ଅଛନ୍ତି ନା ମାଙ୍ଗିଲାଲ ଜାଟ ହେଇଯିବ ରାଇଟ ଆନ୍ସର ଯିଏ କି ଡିରେକ୍ଟର ଅଛନ୍ତି ତାପରେ ଯିବା କୋଉଠି ଇଣ୍ଡିଆର ଫାଷ୍ଟ କ୍ୱାଣ୍ଟମ କମ୍ପ୍ୟୁଟିଂ ଭିଲେଜ ବିଂ ଏଷ୍ଟାବ୍ଲିଶ ଇଣ୍ଡିଆର ଫାଷ୍ଟ କ୍ୱାଣ୍ଟମ କମ୍ପ୍ୟୁଟିଂ ଭିଲେଜ କୋଉଠି ଏଷ୍ଟାବ୍ଲିଶ ହେଇଛି ଅମରାବତୀ ହାଇଦ୍ରାବାଦ ବେଙ୍ଗାଲୁରୁ ନା ପୁନେ ତାହେଲେ ଆନ୍ସର କଣ ହେଇଯିବ ଅପସନ ଏ ହେଇଯିବ ରାଇଟ ଆନ୍ସର ଯୋଉଟା କି ଅମରାବତୀ ଆନ୍ଧ୍ରପ୍ରଦେଶରେ ଇଣ୍ଡିଆର ଫାଷ୍ଟ କ୍ୱାଣ୍ଟମ କମ୍ପ୍ୟୁଟିଂ ଭିଲେଜ କଣ ହେଇଛି ନା ଏଷ୍ଟାବ୍ଲିଶ ହେଇଛି ଯୋଉଟା କି ଆଇକନିକ ବିଲ୍ଡିଂ ଡିଜାଇନ କରାଯାଇଛି କିଏ ନା IBM ଦ୍ଵାରା ଠିକ ଅଛି ଯଦି IBM ର ଫୁଲ ଫର୍ମ ଦେଖିବା ନା ଇଣ୍ଟରନ୍ୟାସନାଲ ବିଜନେସ ମେସିନ ହେଇଯିବ ରାଇଟ ଆନ୍ସର ଅମରାବତୀ ହେଇଛି କ୍ୟାପିଟାଲ କାହାର ନା ଆନ୍ଧ୍ରପ୍ରଦେଶର ଠିକ ଅଛି ଆଚ୍ଛା ଆନ୍ଧ୍ରପ୍ରଦେଶ ଯଦି କଥା ଆସିଲା ଆନ୍ଧ୍ରପ୍ରଦେଶର CM କିଏ ହେଇଯିବ ମତେ କମେଣ୍ଟ ବକ୍ସରେ ଆନ୍ସର କୁହ କିଏ ବର୍ତ୍ତମାନ CM ଅଛନ୍ତି ହେଲା ଚନ୍ଦ୍ରବାବୁ ନାଇଡୁ ନା ଆଉ କିଏ ଅଛନ୍ତି ଯଦି ପଚାରିବ କି ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣର ଆନ୍ଧ୍ରପ୍ରଦେଶର କିଏ ଅଛନ୍ତି ନା ଏସ୍ ଅବଦୁଲ ନଜିର ହେଇଯିବ ରାଇଟ ଆନ୍ସର ଯଦି କଣ କଣ ନ୍ୟାସନାଲ ପାର୍କ ଆମକୁ ଦେଖିବାକୁ ମିଳେ ଯେମିତି ଆମର ପାପିକୋଣ୍ଡା ରହିଲା ଠିକ ଅଛି ରାଜୀବ ଗାନ୍ଧୀ ନ୍ୟାସନାଲ ପାର୍କ ଶ୍ରୀ ଭେଙ୍କଟେଶ୍ୱର ନ୍ୟାସନାଲ ପାର୍କ ଏସବୁ ନ୍ୟାସନାଲ ପାର୍କ ଦେଖିବାକୁ ମିଳେ ଆଚ୍ଛା ଯଦି ପଚାରିବ କଣ ବେସିକାଲି ଏୟାରପୋର୍ଟ ଅଛି ଆମର ଆନ୍ଧ୍ରପ୍ରଦେଶର ଯେମିତି କଡାପା ଏୟାରପୋର୍ଟ ରହିଲା ରାଜମୁନ୍ଦ୍ରୀ ଏୟାରପୋର୍ଟ ତିରୁପତି ଏୟାରପୋର୍ଟ ହେଲା ବେସିକାଲି ଏୟାରପୋର୍ଟ ମଧ୍ୟ ଦେଖିବାକୁ ମିଳିଯିବ ନେକ୍ସଟ ୱାନ୍ ଇଜ in which state did the 2025 African swine fever outbreak kill 3000 pigs ତାହେଲେ ଆଫ୍ରିକାନ ସ୍ୱାଇନ୍ ଫିଭର ଏବେ ରିସେଣ୍ଟଲି ଆସିଛି ଯୋଉଟା କି ଆଉଟବ୍ରେକ୍ ହେଇଛି କୋଉଠି ନା ଯୋଉଟା କି ଆଫ୍ରିକାରେ 3000 ପିକ୍ସ କଣ କରିଛି ନା ପୁରା ମସ୍ତ ଘାଟ ଉତାର ଦେଇଛି ସେ ପଚାରିଛି କୋଉ ଷ୍ଟେଟ ରେ ବେସିକାଲି ଆମର ଦେଖିବାକୁ ମିଳିଛି ଆସାମ ନାଗାଲାଣ୍ଡ ମଣିପୁର ନା ମିଜୋରାମ ଆନ୍ସର ହେଇଯିବ କଣ ନା ମିଜୋରାମରେ ଆମର ଆଫ୍ରିକାନ ସ୍ୱାଇନ୍ ଫିଭର ଦେଖିବାକୁ ମିଳିଛି ଯୋଉଟା କି 3000 ପିକ୍ସ କୁ କଣ କରିଛି ନା ମାରି ଦେଇଛି
ये कहा द्वारा ହେଇଛି ନା ଆଫ୍ରିକାନ ସ୍ୱାଇନ୍ ଫିଭର ଭାଇରସ ଯୋଉଟା କି ଡବଲ ଷ୍ଟାଣ୍ଡାର୍ଡ ଡିଏନଏ ଭାଇରସ ବୋଲି କହିପାରିବା ଠିକ ଅଛି। ଆଚ୍ଛା ତାପରେ ଯଦି କହିବା ଡିଏନଏ କଥା ଯଦି କହିବା ଡିଏନଏ ର ଫୁଲ ଫର୍ମ କଣ ହେଇଯିବ ନା ଡିଅକ୍ସି ରାଇବୋ ନ୍ୟୁକ୍ଲିକ ଏସିଡ ହେଇଯିବ ରାଇଟ ଆନ୍ସର। ଆଉ ଆରଏନଏ ହେଇଯିବ ରାଇବୋ ନ୍ୟୁକ୍ଲିକ ଏସିଡ ହେଇଯିବ ରାଇଟ ଆନ୍ସର। ଯଦି ପଚାରିବ ଡିଏନଏ ଡିସ୍କଭର କିଏ କରିଥିଲା ନା ଆମର ଜୋନାସ ଫେଡ୍ରିସ୍ ପିସ୍ଚର ହେଇଯିବ ରାଇଟ ଆନ୍ସର 1860 ରେ। Colossal Biosciences has claimed to successfully receive which extinct animal? ତାହେଲେ ସେ କହୁଛି କୋଲୋସାଲ ବାୟୋସାଇନ୍ସ ଏବେ ରିସେଣ୍ଟଲି କ୍ଲେମ କରୁଛି କି ସେ ଏକ୍ସଟିଣ୍ଟ ଆନିମଲ କୁ ପୁଣି ରିଭାଇଭ କରିଦେଇଛି ବା ପୁଣି ଥରେ ତାକୁ ଆଣି ଦେଇଛି ବୋଲି କହୁଛି। କହୁଛି ଡାୟର ଓଲ୍ଫ ନା ଟାସମାନିଆନ ଟାଇଗର ନା ଉଲି ମାମୋଥ ନା ଡୋଡୋ। ତ ଆନ୍ସର କଣ ହେଇଯିବ ଅପସନ ଏ ଡାୟର ଓଲ୍ଫ ହେଇଯିବ ରାଇଟ ଆନ୍ସର। ଯଦି ଦେଖିବା ଡାୟର ଓଲ୍ଫ ଭିତରେ କି ସେ ଗୋଟେ ଏକ୍ସଟିଣ୍ଟ ସ୍ପେସିସ୍ ରହିଲା ଯୋଉଟା କି 13,000 ବର୍ଷ ପୂର୍ବେ ସେ କଣ ହେଇଛି ନା ଅଲରେଡି ଏକ୍ସଟେଣ୍ଡ ହେଇଯାଇଛି। ଆଉ କଣ ଏଇ ଯୋଉ ଆନସିଏଣ୍ଟ ଡିଏନଏ ଯୋଉ ରହିଲା ଏଇ ସବୁ ଡାୟର ଓଲ୍ଫ ସ୍ପେସିସ୍ ଗୁଡାକ ତାକୁ ରିକନଷ୍ଟ୍ରକ୍ଟ କରାହେଇଛି ତାକୁ ବେସିକାଲି ଅଣାହେଇଛି ବୁଝିଗଲା। ଗୋଟେ କି ଏକ୍ସଟିଙ୍ଗ ସ୍ପେସିସ୍ ରହିଲା ଗୋଟେ କାନାଇନ କାଟାଗୋରୀର ଆଣ୍ଡ ସୋ ଅନ୍। ନେକ୍ସଟ କଥା ଦେଖିବା କ୍ୱେଶ୍ଚନ ଆସି ପଚାରିଛି କି ୱାର୍ଲଡ ର ଫାଷ୍ଟ 3D କଥା ପଚାରିଛି ଠିକ ଅଛି। ଫାଷ୍ଟ 3D ପ୍ରିଣ୍ଟେଡ ଟ୍ରେନ ଷ୍ଟେସନ କୋଉଠି ଆରମ୍ଭ ହେଇଛି ହେଲା ଇମ୍ପୋର୍ଟାଣ୍ଟ ରହିବ। 3D ପ୍ରିଣ୍ଟେଡ ଷ୍ଟେସନ ଯୋଉଟା ରହିଛି ଆମର କୋଉଠି ନା ଜାପାନରେ ଠିକ ଅଛି। ଜାପାନର ଯୋଉ ହତ୍ସୁୟାମା ଷ୍ଟେସନ ରହିଲା ୱାର୍ଲଡ ର ଫାଷ୍ଟ 3D ପ୍ରିଣ୍ଟେଡ ଷ୍ଟେସନ ଆରମ୍ଭ ହେଇଛି ହେଲା। ଆଉ କୋଉଠି ନା ହୁସିୟାମା ଯୋଉଟା କି 6 ଘଣ୍ଟା ୟୁଜ କରିକି ବେସିକାଲି 3D ପ୍ରିଣ୍ଟିଂ ଟେକ୍ନୋଲୋଜି ଆରମ୍ଭ ହେଇଛି। ଯଦି ଦେଖିବା ଇଣ୍ଡିଆର ଫାର୍ଷ୍ଟ 2025 ରେ କଣ କଣ ହେଇଛି ଯେମିତି ଫାଷ୍ଟ ଗ୍ରୀନ ଡାଟା ସେଣ୍ଟର କୋଉଠି ହେଇଛି ନା ଆମର ଗାଜିଆବାଦରେ ହେଇଛି। ଫାଷ୍ଟ ଷ୍ଟେଟ ଇଣ୍ଟ୍ରୋଡ୍ୟୁସ କରିଛି ଇ ଭୋଟିଂ କିଏ ନା ବିହାର ଆରମ୍ଭ କରିଛି। ଫାଷ୍ଟ ଓମିଆନ ଆମର ଯୋଉ 80s ରେ ପ୍ରେସିଡେଣ୍ଟ ହେଇଛନ୍ତି ତାଙ୍କ ନାଁ କଣ ନା ୟଶସ୍ୱୀ ସୋଲାନିକି ହେଇଛନ୍ତି। ଫାଷ୍ଟ ଫୁଲି ରିଟେଡ୍ ଷ୍ଟେଟ ଆମେ ତ ଜାଣିଛ କିଏ ନା ମିଜୋରାମ ହେଇଯିବ ଏବେ ରିସେଣ୍ଟଲି ଆସିଥିଲା। ଫାଷ୍ଟ କ୍ୱାଣ୍ଟମ କମ୍ପ୍ୟୁଟିଂ ଭିଲେଜ କିଏ ନା ଅମରାବତୀ ହେଲା ଯୋଉଟା କି ଆନ୍ଧ୍ରପ୍ରଦେଶର ଇମ୍ପୋର୍ଟାଣ୍ଟ ରହିବ। ଆଉ ଫାଷ୍ଟ ଭିଜୁଆଲି ଇମ୍ପେୟାର ଓମ୍ୟାନ ଯିଏ କ୍ଲାଇମ୍ବ କରିଥିଲା ମାଉଣ୍ଟ ଏଭରେଷ୍ଟ ତା ନାଁ ଥିଲା କଣ ଚୋଞ୍ଜିଙ୍ଗ ଆଙ୍ଗମୋ ହେଲା ଇଏ ବି ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଇଣ୍ଡିଆର ଫାଷ୍ଟ କଥା ଆସିଲେ କିମ୍ବା ୱାର୍ଲଡ ର ଫାଷ୍ଟ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଚ୍ଛା ନେକ୍ସଟ ଦେଖ କୋଉ ଆଇଆଇଟି ଏବେ ଥର୍ମାଲ ରିସର୍ଚ୍ଚ ସେଣ୍ଟର ଲଞ୍ଚ କରିଛି ଇସ୍ରୋ ଚେୟାରମ୍ୟାନ ଭି ନାରାୟଣ ଲଞ୍ଚ କରିଛନ୍ତି ବୋଲି ପଚାରିଛି। ତ ଯୋଉ ଆଇଆଇଟି ବମ୍ବେ ଆଇଆଇଟି ମାଡ୍ରାସ ନା ଆଇଆଇଟି ଦିଲ୍ଲୀ ନା ଆଇଆଇଟି କାନପୁର। ତାହେଲେ ଇମେଜ ରୁ ଦେଖିବାକୁ ମିଳୁଛି କି ଆଇଆଇଟି ଯୋଉ ମାଡ୍ରାସ ରହିଲା ତାହେଲେ ଲଞ୍ଚ କରିଛି ଅପସନ ଏ ଯୋଉଟା କି ଥର୍ମାଲ ରିସର୍ଚ୍ଚ ସେଣ୍ଟର କଣ କରିଛି ନା ଲଞ୍ଚ କରିଛି ବୁଝିଗଲା। ଆଉ ଇସ୍ରୋ ଚେୟାରମ୍ୟାନ ଯିଏ ଶ୍ରୀ ରାମକୃଷ୍ଣନ ଥର୍ମାଲ ରିସର୍ଚ୍ଚ ସେଣ୍ଟର ଆଇଆଇଟି ମାଡ୍ରାସ ମଧ୍ୟ ଲଞ୍ଚ କରିଛି। ଆଉ ଇସ୍ରୋ ରିଲେଟେଡ ଯଦି କିଛି କହିବା ଯେମିତି ୱାର୍ଲଡ ଲାର୍ଜେଷ୍ଟ 10 ଟନ୍ କାପାସିଟି ପ୍ରପେଲାଣ୍ଟ ମିକ୍ସଚର ମଧ୍ୟ ଲଞ୍ଚ କରିଛି କିଏ ନା ଇସ୍ରୋ ଦ୍ୱାରା ଲଞ୍ଚ ହେଇଛି ହେଲା। ଇସ୍ରୋ ଆମର ଯୋଉ ରହିଲା ଡେଭଲପ କରିଛି କିଏ ନା ବିକ୍ରାନ୍ତ 3201 ଆଉ କଳ୍ପନା 3201 ହେଲା ଯୋଉଟା କି 32 ବିଟ ର ମାଇକ୍ରୋ ପ୍ରୋସେସର ଯୋଉଟା କି ଫାଷ୍ଟ ସର୍ଚ ଆଟେମ୍ପ୍ଟ ହେଇଛି ଆମ ଇଣ୍ଡିଆରେ। 2025 ଡିକ୍ଲେୟାର କରିଛି ଗୋଟେ ଗଗନ ଯାନ ର ଗୋଟେ ବର୍ଷ ବୋଲିକି ହେଲା କାହିଁକିନା ଇଣ୍ଡିଆର ଫାଷ୍ଟ ହ୍ୟୁମାନ ସ୍ପେସ ମିଶନ ମଧ୍ୟ 3 ଜଣ ଇଣ୍ଡିଆନ କୁ ଆଷ୍ଟ୍ରୋନଟ କୁ ପଠେଇଥିଲେ ଠିକ ଅଛି। ଆଉ ନିସାର ସାଟେଲାଇଟ ଲଞ୍ଚ ମଧ୍ୟ ହେଇଛି କୋଉଠି ନା ସତୀଶ ଧବନ ଆମର ଯୋଉ ସ୍ପେସ ସେଣ୍ଟର ରହିଲା ଶ୍ରୀହରିକୋଟାରେ ହେଇଛି ହେଲା। ଆଉ ନାସା ଇସ୍ରୋ ତ ୟାର୍ଥ ଅବଜରଭେସନ ସାଟେଲାଇଟ ଲଞ୍ଚ କରିଛନ୍ତି ବୁଝିଗଲା। ଇସ୍ରୋ କଣ କରିଛି ନା ହୋପ ମିଶନ ମଧ୍ୟ ଲାଦାଖରେ ମଧ୍ୟ ଆରମ୍ଭ କରିଛି। ଏ ସବୁ ରହିଲା ଇସ୍ରୋ ରିଲେଟେଡ କିଛି କ୍ୱେଶ୍ଚନ। ଆନ୍ସର କଣ ହେଇଯିବ ଆଇଆଇଟି ବମ୍ବେ ହେଇଯିବ ରାଇଟ ଆନ୍ସର। ଆଚ୍ଛା ନେକ୍ସଟ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ ଏଠି ପଚାରିଛି what is the primary material used to create the world fast super solid from light ହେଲା। ତାହେଲେ ଏଠି ପଚାରିଛି ପ୍ରାଇମେରୀ ମ୍ୟାଟେରିଆଲ ଯୋଉ ରହିଲା କ୍ରିଏଟ ହେଇଛି ୱାର୍ଲଡ ର ଫାଷ୍ଟ ସୁପର ସଲିଡ ଫ୍ରମ ଲାଇଟ ରେ ସିଲିକନ ନା ଗ୍ୟାଲିୟମ ଆର୍ସେନାଇଡ ନା ହିଲିୟମ 4 ନା ସୋଡିୟମ ଭେପର। ଅଲରେଡି ଆନ୍ସର ଅଛି କଣ ନା ଅପସନ ବି ଗ୍ୟାଲିୟମ ଆର୍ସେନାଇଡ ହେଇଯିବ ରାଇଟ ଆନ୍ସର। Where is the India first indigenous automated biomedical waste treatment plant set up? Automatically first କଥା ପଚାରିଲା କି indigenously କଣ ହବ
ନା ମେଡିକାଲ ୱେଷ୍ଟ ଟ୍ରିଟମେଣ୍ଟ ଦେଖିବାକୁ ମିଳିବ। ତାହେଲେ କିଏ ବାହାର କରିଛି? ଆନ୍ସର କଣ ହେଇଯିବ? IIMS ବା ଏମ୍ସ ନ୍ୟୁ ଦିଲ୍ଲୀ ଅଟୋମେଟେଡ ବାୟୋମେଡିକାଲ ୱେଷ୍ଟ ଟ୍ରିଟମେଣ୍ଟ ଆରମ୍ଭ କରିଛି। ବୁଝିହେଲା? ଯେମିତି ଯଦି କହିବା ଇଣ୍ଡିଆର ଫାଷ୍ଟ ଇଣ୍ଡିଜିନସ୍ ହେଲା ବାୟୋମେଡିକାଲ ୱେଷ୍ଟ ଟ୍ରିଟମେଣ୍ଟ। ଏଇ ଡେଞ୍ଜରସ୍ ମେଡିକାଲ ୱେଷ୍ଟ ଗୁଡାକୁ କଣ କରିବ ନା ନ୍ୟୁଟ୍ରାଲାଇଜ କରିଦବ। ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ। ଦେଖ ଏବେ ରିସେଣ୍ଟଲି ଗୋଟେ ଅର୍ଗାନାଇଜେସନ ଲଞ୍ଚ କରିଛି କଣ ନା ହିମ୍ କବଚ ହେଲା, ଯୋଉଟା କି ମଲ୍ଟି ଲେୟାର କ୍ଲଥିଂ ରହିଲା ହେଲା, ସେଇଟା ତାଙ୍କ ଭିତରୁ କିଏ ଲଞ୍ଚ କରିଛି ବୋଲି ପଚାରିଛି। ତାହେଲେ ଆନ୍ସର କଣ ହେଇଛି? ଅପସନ ଏ DRDO, ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ, ଯୋଉଟା କି +20°C ରୁ 0°C ଭିତରେ ଟେମ୍ପରେଚର କଣ କରିବ ନା ସହ୍ୟ କରିପାରିବ। ତାହେଲେ ଅପସନ ଏ ହେଇଯିବ ରାଇଟ ଆନ୍ସର। ଆଙ୍କ ଭିତରୁ କୋଉ କଣ୍ଟ୍ରି ଡେଭଲପ କରିଛି ୱାର୍ଲଡର ମୋଷ୍ଟ ପାୱାରଫୁଲ ହାଇଡ୍ରୋଜେନ ଟ୍ରେନ ଇଞ୍ଜିନ? ଦେଖ ହାଇଡ୍ରୋଜେନ ଟ୍ରେନ ଇଞ୍ଜିନ ଆଙ୍କ ଭିତରୁ କୋଉ ଦେଶ କଣ କରିଛି ଡେଭଲପ କରିଛି ବୋଲି ପଚାରିଛି। ତାହେଲେ କଣ ହେଇଯିବ? ଇଣ୍ଡିଆ ହେଇଯିବ ରାଇଟ ଆନ୍ସର। ଫାଷ୍ଟ ଟ୍ରାଏଲ କରାଯାଇଥିଲା ଜିନ୍ଦ ଆଉ ସୋନିପେଟ ରୁଟରେ, ଯୋଉଟା କି ହରିୟାଣା ଦେଖିବାକୁ ମିଳୁଛି। ପାୱାର ଆଉଟପୁଟ କଥା କହିଲେ 12,000 ହର୍ସ ପାୱାର ରହିବ। ଆନାଉନ୍ସ କିଏ କରିଥିଲା ନା ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ। Which IIT launched India first Hyperloop test track? Hyperloop test track କୋଉ IIT ଲଞ୍ଚ କରିଛି? ମାଡ୍ରାସ, ବମ୍ବେ, ଦିଲ୍ଲୀ ନା କାନପୁର? ଆନ୍ସର ହେଇଯିବ ଅପସନ ଏ ମାଡ୍ରାସ ହେଇଯିବ ରାଇଟ ଆନ୍ସର, ଯେ କି ଡେଭଲପ କରିଛି IIT ମାଡ୍ରାସ। ଇଣ୍ଡିଆନ ରେଲୱେ ଟ୍ରାକ୍ ର ଲେନ୍ଥ ଯଦି ପଚାରିବ ନା କେତେ ନା 422 ମିଟର ହେଇଯିବ ରାଇଟ ଆନ୍ସର। ଇଣ୍ଡିଆ's first AI university will set up in which state? ଇଣ୍ଡିଆର ଫାଷ୍ଟ ଯଦି ପଚାରିବ କି AI ୟୁନିଭର୍ସିଟି କୋଉଠି ସେଟଅପ୍ ହବାକୁ ଯାଉଛି? ମହାରାଷ୍ଟ୍ର, କର୍ଣ୍ଣାଟକ, ଗୁଜରାଟ ନା ତାମିଲନାଡୁ? ଆନ୍ସର ହେଇଯିବ ଅପସନ ଏ ମହାରାଷ୍ଟ୍ର ଦେଖିବାକୁ ମିଳୁଛି ହେଲା। ତାହେଲେ ଦେଖିବା ଏଇନା କିଛି ୟୁନିଭର୍ସିଟି ଉପରେ ଡିସ୍କସନ କରିବା। ଇଣ୍ଡିଆର ଫାଷ୍ଟ ଫରେଷ୍ଟ ୟୁନିଭର୍ସିଟି କୋଉଠି ନା ତେଲେଙ୍ଗାନାରେ। ବୁଝିହେଲା? ଇ ୱାର୍ଲଡର ଫାଷ୍ଟ ୟୋଗା ୟୁନିଭର୍ସିଟି ଆଉଟସାଇଡ ଯଦି ଇଣ୍ଡିଆ କଥା ପଚାରିବ ନା କୋଉଠି ନା USA ରେ। ବିଶ୍ୱଭାରତୀ ୟୁନିଭର୍ସିଟି ଶାନ୍ତିନିକେତନ ୱେଷ୍ଟବେଙ୍ଗଲ ଏବେ ରିସେଣ୍ଟଲି ରିସିଭ କରିଛି କଣ ନା ୟୁନେସ୍କୋର ଇଣ୍ଟାଞ୍ଜେବଲ ମନୁମେଣ୍ଟ ଟ୍ୟାଗ। ବୁଝିହେଲା? ଫାଷ୍ଟ ଓମେନ୍ ଭାଇସ୍ ଚାନ୍ସେଲର ସେ ଏବେ ଆପଏଣ୍ଟମେଣ୍ଟ ହେଇଛନ୍ତି କିଏ ନା ନା ନାଇମା ଖାତୁନ ହେଲା। ଆଉ ଏବେ ରିସେଣ୍ଟଲି ଗୋଟେ ଇଣ୍ଡିଆର ଫାଷ୍ଟ AI ୟୁନିଭର୍ସିଟି ଯୋଉ ରହିଲା ଏବେ ତ ମହାରାଷ୍ଟ୍ରରେ ହେଲା। କିନ୍ତୁ ମନେ ରଖିଥାଅ ଇଣ୍ଡିଆର ଫାଷ୍ଟ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ କ୍ରିଏଟିଭ ଟେକ୍ନୋଲୋଜି ବା IICT ଏବେ ମୁମ୍ବାଇରେ ହବାକୁ ଯାଉଛି। ଠିକ ଅଛି, ଏସବୁ ମଧ୍ୟ ମନେ ରଖ। ଇଣ୍ଡିଆ ଫାଷ୍ଟ AI ୟୁନିଭର୍ସିଟି ଏଟା କଲା। ତାପରେ କହିଲା ହ୍ୱାଟ ଇଜ ଦ ନେମ୍ ଅଫ ଇଣ୍ଡିଆ ଫାଷ୍ଟ ଆୟୁର୍ବେଦିକ ଡାଇଗ୍ନୋଷ୍ଟିକ ଡିଭାଇସ? ଦେଖ ଆୟୁର୍ବେଦିକ ଉପାୟରେ ଡାଇଗ୍ନୋଷ୍ଟିକ ହେଇଛି ଇଣ୍ଡିଆର ଫାଷ୍ଟ କଥା ପଚାରିଛି। ତାର ନାଁ କଣ ବୋଲି ପଚାରିଛି। ତାହେଲେ ଆନ୍ସର କଣ ହେଇଯିବ ନା ନଦୀ ତରଙ୍ଗିନୀ ହେଇଯିବ ରାଇଟ ଆନ୍ସର। ଫାଷ୍ଟ ହ୍ୟୁମାନ ଡେଥ୍ ଡ୍ୟୁ ଟୁ H5N1 ବାର୍ଡ ଫ୍ଲୁ ରେକର୍ଡେଡ ହେଇଛି। ତ ପଚାରିଛି କୋଉ ଦେଶରେ ଏଇଟା ରେକର୍ଡେଡ ହେଇଛି। ତ ଆନ୍ସର କଣ ହେଇଯିବ? ଅପସନ ବି ହେଇଯିବ ୟୁନାଇଟେଡ ଷ୍ଟେଟରେ ଏବେ H5N1 ବାର୍ଡ ଫ୍ଲୁ ରେକର୍ଡେଡ ହେଇଛି। ବୁଝିଗଲା? H1N1 ଭାଇରସ ରିଲେଟେଡ କାହା ସହିତ ନା ସ୍ୱାଇନ୍ ଫ୍ଲୁ। H5N1 ଭାଇରସ ରିଲେଟେଡ କାହା ସହିତ ନା ବାର୍ଡ ଫ୍ଲୁ ସହିତ। ବୁଝିଗଲା? ଦେଖ ଇସ୍ରୋ ଅନଭେଲ କରିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଫିଷ୍ଟ ହେଲା 2025 ମସିହାରେ ଗୋଟେ ଇସ୍ରୋ କରିଛି, ଯୋଉଟା କି ଫାଇନାଇଟ ଏଲିମେଣ୍ଟ ଆନାଲିସିସ୍ ଷ୍ଟ୍ରକ୍ଚର ହିସାବରେ। ତ ଏଇଟା କାହା ସହିତ ମିଶିକି ଦେଖିବାକୁ ମିଳିଛି? ତ ମନେ ତ IIT ହାଇଦ୍ରାବାଦ ଏଟା ମିଶିକି କରିଛି ହେଲା। ଆଚ୍ଛା, କିଛି ସେଣ୍ଟ୍ରାଲ ଗଭର୍ଣମେଣ୍ଟ ସ୍କିମ୍ କଥା ମୁଁ ଫଟାଫଟ କହିଦଉଛି। ଯେମିତି ଆମ ରାଷ୍ଟ୍ରପତି ସରି ରାଷ୍ଟ୍ରପ୍ରଭ ୱେବସାଇଟ୍ ଆଉ ମୋବାଇଲ ଆପ୍ ମଧ୍ୟ ଲଞ୍ଚ କରିଛି ମିନିଷ୍ଟର ଅଫ ଡିଫେନ୍ସ। ଅନୁ ଅନୁ ଭାଦିନୀ ଆପ୍ ଗୋଟେ ଲଞ୍ଚ କରିଛି ମଲ୍ଟି ଲାଙ୍ଗୁଏଜ ଏଜୁକେସନ ପାଇଁ ହେଲା। ଆଉ ଗୋଟେ ଥିଲା ଭାରତ ରଣଭୂମି ଦର୍ଶନ ଆପ୍ ମଧ୍ୟ ଆମର ଡିଫେନ୍ସ ମିନିଷ୍ଟର ବେସିକାଲି ବ୍ୟାଟେଲ ଫିଲ୍ଡ ଟୁରିଜିମ ପ୍ରମୋସନ ପାଇଁ ଏଟା ଲଞ୍ଚ କରିଛି ହେଲା। ସଞ୍ଜୟ ଗୋଟେ ବ୍ୟାଟେଲ ଫିଲ୍ଡ ସର୍ଭେଲାନ୍ସ ସିଷ୍ଟମ ମଧ୍ୟ ଲଞ୍ଚ ହେଇଛି ହେଲା। ଏ ସବୁ ଗୋଟେ ଇମ୍ପୋର୍ଟାଣ୍ଟ ରହିବ, ମଧ୍ୟ ମାର୍କ କର। Which country scientists have produced world first kangaroo embryo throughout the in vitro fertilization? বা IVF method through ରେ ଗୋଟେ world ର first kangaroo embryo ପ୍ରଡ୍ୟୁସ କରିଛି। ତ କିଏ କରିଛି ବୋଲି ପଚାରିଛି। ତାହେଲେ ଆନ୍ସର କଣ ହେଇଯିବ? ଅପସନ ସି ଅଷ୍ଟ୍ରେଲିଆ ହେଇଯିବ ରାଇଟ ଆନ୍ସର। ଏବେ ଗ୍ରକ୍ 3 ଦେଖିବାକୁ ମିଳିଲାଣି AI ଚାଟବଟ ରେ। ତ ପଚାରିଛି କିଏ ଅନଭେଲ କରିଛି। ତାହେଲେ ଆନ୍ସର କଣ ହେଇଯିବ? ଏଲନ ମସ୍କ ହିଁ ଅନଭେଲ କରିଛନ୍ତି ଗ୍ରକ୍ 3 କୁ। ଠିକ ଅଛି। What type of virus is a human metamorphic virus ବୋଲି କହିବା ବା ଠିକ ଅଛି।
ତାହେଲେ କୋଉ ଟାଇପ ର ଭାଇରସ ନା ଏଇଟା ଗୋଟେ आरएनए भाइरस बोली कहि परिबा ह्यूमन मेटा न्यूमो भाइरस जोटा कि एचएमपीवी बोली कहि परिबा गोटे नेगेटिव सेंस सिंगल स्टैंडर्ड आरएनए भाइरस कहि परिबा सिम्पटम कोन हे ना कॉमन कोल्ड और अपर रेस्पिरेटरी इन्फेक्शन मध्य देखे को मिलिबो व्हाट टाइप ऑफ डिसऑर्डर गुलियन बेरी सिंड्रोम कहूँ को टाइप ऑफ सिंड्रोम देखा को मिले गुलियन बेरी सिंड्रोम रे ऑप्शन बी है राइट आंसर न्यूरोलॉजिकल डिसऑर्डर है सत्येंद्र नाथ बोस एस्ट्रोनॉमिकल ऑब्जर्वेटरी एबे रिसेंटली सेटअप होगा को जाउची कोठी सेटअप होगा को जाउची बोली पचारची ताले आंसर कोन हिजबो वेस्ट बंगाल रे सत्येंद्र नाथ बोस एस्ट्रोनॉमिकल ऑब्जर्वेटरी ईस्टर्न इंडिया रो फर्स्ट एस्ट्रोनॉमिकल ऑब्जर्वेटरी होगा को जाउची कोठी ना वेस्ट बंगाल रे इनागुरेट के करिवो ना डिपार्टमेंट साइंस एंड टेक्नोलॉजी तापर पचारची व्हाट इज द इंडिया रो फर्स्ट इलेक्ट्रिक एयर टैक्सी अंग भीतर कोटा प्रगति शून्य वायु ना ऊर्जा आंसर है जो बी शून्य है जो राइट आंसर जे कि इंडिया रो फर्स्ट इलेक्ट्रिकल वर्टिकल टेक ऑफ लैंडिंग एयर टैक्सी लॉन्च करे ठीक अछि Who state unveiled the 1000 acre swift city plan the सरजापुर ताले अंक भीतर को स्टेट 100,000 एकर रो गोटे स्विफ्ट सिटी प्लान करिया को जाउची ताले आंसर है जो ऑप्शन ए कर्नाटक एबे स्टार्ट करिया को जाउची बुझियला What is the name of India first anti pesticide suite? ହେଲା anti ଦେଖ suite जो ପିନ୍ଧଛନ୍ତି ଗୋଟେ anti pesticide suite ଏଟାକୁ କିଏ ଲଞ୍ଚ କରିଛି ବୋଲି ପଚାରିଛି ନା କିଷାନ କବଚ ହିଁ କଣ କରିଛି ନା anti pesticide suite କୁ ଲଞ୍ଚ କରିଛି ଯିଏ କି ଲଞ୍ଚ କିଏ କରିଛି ନା ମିନିଷ୍ଟ୍ରି ଅଫ ସାଇନ୍ସ ଟେକ୍ନୋଲୋଜି ଜିତେନ୍ଦ୍ର ସିଂ डायबिटीज बायोबैंक एबे सेटअप होबाकू जाଉଛି फर्स्ट टाइम ପାଇଁ ସେ ପଚାରୁଛି କୋଉ ଷ୍ଟେଟ ରେ ଫାର୍ଷ୍ଟ ଟାଇମ ପାଇଁ ସେଟअप ହେବାକୁ ଯାଉଛି आंसर कौन ହେଇଯିବ ଚେନ୍ନାଇ ହେଇଯିବ ରାଇଟ आंसर जे कि इंडियन काउंसिल ऑफ मेडिकल रिसर्च बा सी मद्रास बोली कहि परिबा फैसिलिटेट करिछ एडवांस रिसर्च ऑन डायबिटीज ପାଇଁ व्हिच स्पेस टेक्नोलॉजी फर्म लॉन्च्ड इंडिया फर्स्ट एआई टैब इन स्पेस MOITD बा माई ऑर्बिटल इंफ्रास्ट्रक्चर टेक्नोलॉजी डेमोन्स्ट्रेटर बोली कुहाइछि एटा को टेक्नोलॉजी यूज कराइछि आंसर इज ऑप्शन सी टेक मी टू द स्पेस इज राइट आंसर Which institution introduced Bolt-1 an open source AI model for predicting biomolecular structure তাহলে কোন ইনস্টিটিউশন ইন্ট্রোডিউস করছে Bolt-1 को आंसर है ऑप्शन बी MIT बोली कहि परिबा काहेकि ना बायोमेडिकल रिसर्च आउ ड्रग डेवलपमेंट ପାଇଁ କେମିତି ଆହୁରି ତ୍ୱରାନ୍ୱିତ ହବ ସେ ସବୁ ପାଇଁ କଳ୍ପନା କରାହେଇଛି which institute develop painless needle free shock syringe ଏବେ ରିସେଣ୍ଟଲି ଗୋଟେ ପେନଲେସ୍ ନିଡେଲ ଗୁଡାକ ଲଞ୍ଚ ହେଇଛି ବା ଡେଭଲପ କରିଛନ୍ତି ସେ ପଚାରୁଛି କୋଉ ଆଇଆଇଟି ଆରମ୍ଭ କରିଛି ତାହେଲେ ଆନ୍ସର ହେଇଯିବ ଅପସନ ଡି ଆଇଆଇଟି ବମ୍ବେ which company launched BD475 India biggest most advanced dozer BD475 ଟୁ ଗୋଟେ most advanced dozer ଗୋଟେ ଦେଖିବାକୁ ମିଳିଛି ତ କିଏ ଦେଖିବାକୁ ମିଳିଛି BEML LST टाटा मोटर्स ना जेसीबी आंसर कौन है ना BEML है जो राइट आंसर मॉप्स इज कॉज्ड बाय व्हिच टाइप ऑफ इन्फेक्शन मॉम्स जो रहिला ये को टाइप ऑफ इन्फेक्शन थाए ना एटा गोटे भाइराल इन्फेक्शन बोली कहवा जोटा कि एबे रिसेंटली तमिलनाडु रे केसेस गुडा को देखा को मिले इन व्हिच स्टेट वाज इंडिया फर्स्ट बायो बिटुमेन नेशनल हाईवे इनॉग्रेटेड बायो बिटुमेन नेशनल हाईवे इनॉग्रेट हेची तो कोट हेची बोली पचारची ऑप्शन सी है जो राइट आंसर महाराष्ट्र देखा को मिले बायो बिटुमेन नेशनल हाईवे हेले इनागुरेट किए करछनी ना नितिन गडकरी करछनी लोकेशन कोठी ना नागपुर महाराष्ट्र होइजिवो आ बायो बिटुमेन माने क्रॉप रेसाइड कॉल लिग्नाइन बोली कथा को मध्य कहंदी लॉन्च करछ इंडिया फर्स्ट एआई डाटा बैंक बेसिकली बूस्ट करियो सिक्योरिटी और इनोवेशन पई एटा को किए लॉन्च करछ आंसर इज जितेंद्र सिंह इज राइट आंसर इंडिया और कजाकिस्तान एबे रिसेंटली जॉइंट वेंचर करछंदी कि टाइटेनियम स्लैग को प्रोडक्शन करिया पई को इंडियन स्टेट रे ओडिशा गुजरात राजस्थान ना छत्तीसगढ़ तले आंसर कोन हिजिवो ना ऑप्शन ए ओडिशा हिजिवो राइट आंसर हु लॉन्च द वर्ल्ड फर्स्ट एआई एंड 5G टेक्नोलॉजी नेटवर्क एआई और 5G टेक्नोलॉजी नेटवर्क को आरंभ करिया जाउची किए
ना ऑप्शन सी NVIDIA एंड SoftBank ହେଇଯିବ राइट आंसर। Which Indian department launched one day one genome initiative? One day और one genome initiative लॉन्च କରିବାକୁ ଯାଉଛି କୋଉ इंडियन डिपार्टमेंट? आंसर है ऑप्शन ए DBT, ठीक ଅଛି ବା डिपार्टमेंट ऑफ बायोटेक्नोलॉजी। What is the name of India first government funded multi-modal AI initiative? फास्ट गवर्नमेंट फंडेड କରାଯାଇଛି मल्टी मॉडल एआई इनिशिएटिव तो मनक भारत जेन ହେଇଯିବ राइट आंसर ऑप्शन बी। परम रुद्र ଏବେ ରିସେଣ୍ଟଲି ଲଞ୍ଚ ହେବାକୁ ଯାଉଛି ସୁପର କମ୍ପ୍ୟୁଟର ତ କିଏ ଲଞ୍ଚ କରିବ ବୋଲି ପଚାରିଛି ଅପସନ ଏ ନରେନ୍ଦ୍ର ମୋଦି ହେଇଯିବ ରାଇଟ ଆନ୍ସର। What is the name of India first indigenous multi-purpose vessels? Multi-purpose vessels ଏବେ ରିସେଣ୍ଟଲି ଇଣ୍ଡିଜିନିୟସଲି ବିଲ୍ଡ କରିବାକୁ ଯାଉଛି ତା ନାଁ କଣ? आंसर ହେଇଯିବ ସମର୍ଥକ ହେଇଯିବ ରାଇଟ ଆନ୍ସର ଯୋଉଟା କି ଚେନ୍ନାଇରେ ଲଞ୍ଚ ହେଇଛି ଆଉ LST ଏଟାକୁ ତିଆରି କରିଛି। इंडिया फर्स्ट बायोपॉलिमर फैसिलिटी रिसेंटली इनॉग्रेट होବାକୁ ଯାଉଛି ତ କୋଉଠି ହବାକୁ ଯାଉଛି? ତ आंसर କଣ ହେଇଛି ଅପସନ ଡି ପୁନେ ରେ ହବାକୁ ଯାଉଛି। Which company launched AI project name Morni? important ରହିବ Morni ଏବେ ରିସେଣ୍ଟଲି ଲଞ୍ଚ ହେବାକୁ ଯାଉଛି ତ କିଏ ଲଞ୍ଚ କରିବ ବୋଲି ପଚାରୁଛି। ତ ଆନ୍ସର ହେଇଛି ଅପସନ ବି ଗୁଗଲ ଲଞ୍ଚ କରିବାକୁ ଯାଉଛି ଯୋଉଟା କି ମଲ୍ଟିମିଡିଆ ରିପ୍ରେଜେଣ୍ଟେଟିଭ ଫର ଇଣ୍ଡିଆ ହେଇଯିବ ରାଇଟ ଆନ୍ସର। Which minister launched विश्ववास्य ब्लॉकचेन टेक्नोलॉजी स्टाक? विश्ववास्य ब्लॉकचेन टेक्नोलॉजी ଏବେ ରିସେଣ୍ଟଲି ଷ୍ଟାର୍ଟ ହେବାକୁ ଯାଉଛି ତ ଏଟା କୋଉ ମିନିଷ୍ଟ୍ରି ଲଞ୍ଚ କରିବ? ନା ଅପସନ ବି MEIT ଲଞ୍ଚ କରିବ, ଠିକ ଅଛି ମିନିଷ୍ଟ୍ରି ଅଫ ଇନଫରମେସନ ଆଣ୍ଡ ଟେକ୍ନୋଲॉजी। What is the name of India's second nuclear power ballistic missile submarine? ଇଣ୍ଡିଆର ସେକେଣ୍ଡ ନ୍ୟୁକ୍ଲିୟର ବାଲାଷ୍ଟିକ ମିସାଇଲ ସବମାରିନ ଏବେ ଆରମ୍ଭ ହେବାକୁ ଯାଉଛି ତ ତା ନାଁ କଣ? आंसर ହେଇଯିବ ଅପସନ ବି INS ଆରିଘାଟ ହେଇଯିବ ରାଇଟ ଆନ୍ସର। ଯିଏ କି କମିଶନ କରିଥିଲେ କିଏ ନା ରାଜନାଥ ସିଂ ଡିଫେନ୍ସ ମିନିଷ୍ଟର ରହିବ। Which company launched Helchol vaccine to fight chlorella? ତାହେଲେ କୋଉ କମ୍ପାନୀ ଲଞ୍ଚ କରିବା ଯାଉଛି ହଲଚୋଲ ଭ୍ୟାକ୍ସିନ କୁ ଯୋଉଟା କି କ୍ଲୋରେଲା କୁ ଫାଇଟ କରିବ? ତାହେଲେ କିଏ ନା ଭାରତ ବାୟୋଟେକ୍ ହେଇଯିବ ରାଇଟ ଆନ୍ସର। ସ୍ପ୍ରେଡ କାହା ଦ୍ୱାରା ହୁଏ ନା କଣ୍ଟାମିନେଟେଡ ଫୁଡ ଆଉ ୱାଟର ଦ୍ୱାରା ଏଟାକୁ ଡେଭଲପ କିଏ କରିବ ନା ଭାରତ ବାୟୋଟେକ୍। କୋଉ IIT ଏବେ ଇ ସୋର୍ସ ଫର ଲାଇଭ ଲୋକେସନ ଟ୍ରାକିଂ ତାହେଲେ ଇ ସୋର୍ସ ଗୋଟେ ଆରମ୍ଭ କରିବାକୁ ଯାଇଛି ତ କିଏ ଆରମ୍ଭ କରିଛି? ଆନ୍ସର ହେଇଯିବ କଣ IIT ଇଣ୍ଡୋର ହେଇଯିବ ରାଇଟ ଆନ୍ସର। କୋଉ କଣ୍ଟ୍ରି ଫାଷ୍ଟ ମୋବାଇଲ ହାଇବ୍ରିଡ ରକେଟ ରୁମି ୱାନ୍ ଆରମ୍ଭ କରିବାକୁ ଯାଉଛି? ତ ଆନ୍ସର ହେଇଯିବ ଇଣ୍ଡିଆ ରୁମି ୱାନ୍ ଯୋଉଟା ଇଣ୍ଡିଆର ଫାଷ୍ଟ ରିୟୁଜେବଲ ହାଇବ୍ରିଡ ରକେଟ କହିପାରିବା। ଏଟା ଗୋଟେ ତାମିଲନାଡୁ ବେସ୍ଡ ଷ୍ଟାର୍ଟଅପ୍ କମ୍ପାନୀ ସହିତ ଏଟା କଣ ଅଛି ଟାଇ ଅପ୍ କରିଛି। ଲଞ୍ଚ କୋଉଠି ହବାକୁ ଯାଉଛି ନା ଚେନ୍ନାଇରେ ହବାକୁ ଯାଉଛି। Which country said to be the sixth country to have its own deep sea mission? ବାଂଲାଦେଶ, ଇଣ୍ଡିଆ, ପାକିସ୍ତାନ ଆଉ ଫିଲିପାଇନ୍ସ। ଆନ୍ସର ହେଇଯିବ କଣ ଇଣ୍ଡିଆ ହେଇଯିବ ରାଇଟ ଆନ୍ସର। ତ ସି ଡିପ୍ ସି ମିଶନ ଆରମ୍ଭ କରିବାକୁ ଯାଉଛି। ୱାର୍ଲଡର ଫର୍ଷ୍ଟ 6G ଡିଭାଇସ୍ ଲଞ୍ଚ କରିବାକୁ ଯାଉଛି ତ କିଏ ଲଞ୍ଚ କରିବ? ତାର ଆନ୍ସର କଣ ହେଇଯିବ ଜାପାନ ହେଇଯିବ ରାଇଟ ଆନ୍ସର। 100 GB per second ହେଇଯିବ ରାଇଟ। ୱାର୍ଲଡର ହାଇଏଷ୍ଟ ଅବଜରଭେଟରୀ ଇନାଗୁରେଟ ହବାକୁ ଯାଉଛି କୋଉଠି? ନା ଆନ୍ସର ହେଇଯିବ ଚିଲି ହେଇଯିବ ରାଇଟ ଆନ୍ସର। ଯୋଉଟା କି ଆଟାକାମା ଅବଜରଭେଟରୀ ବା ତାକୁ ୱାର୍ଲଡର ହାଇଏଷ୍ଟ ଅବଜରଭେଟରୀ ମଧ୍ୟ କୁହାଯାଏ। Which disease is related to the side effect of Covishield vaccine? କୋଉ disease ଟା ଗୋଟେ related କହିପାରିବା ଗୋଟେ side effect କାହାର ନା କୋଭିସିଲ୍ଡ vaccine ର? ଆନ୍ସର ହେଇଯିବ ଅପସନ ଡି ନା ଥ୍ରମ୍ବୋସାଇଟୋପେନିଆ ସିଣ୍ଡ୍ରୋମ ହେଇଯିବ ରାଇଟ ଆନ୍ସର। ହେଲା ଏଇଟା ଗୋଟେ ବ୍ଲଡ କ୍ଲଟିଂ ଡିଜିଜ ବୋଲି କହିପାରିବା। ଡେଭଲପ କିଏ କରିଛି ନା ଆଷ୍ଟ୍ରାଜେନିକା ଅକ୍ସଫୋର୍ଡ ୟୁନିଭର୍ସିଟି। କୋଉ କମ୍ପାନୀ ଏବେ କୋଲାବରେଟ କରିଛି ଗତିଶକ୍ତି ବିଶ୍ୱବିଦ୍ୟାଳୟ ଗୋଟେ 5G 6G ରିସର୍ଚ୍ଚ ପାଇଁ? ତ ଆନ୍ସର କଣ ହେଇଯିବ ନୋକିଆ ହେଇଯିବ ରାଇଟ ଆନ୍ସର। ଏସିଆର ଫାଷ୍ଟ ହେଲ୍ଥ ରିସର୍ଚ୍ଚ ପ୍ରି କ୍ଲିନିକାଲ ନେଟୱାର୍କ ଫ୍ୟାସିଲିଟି ଏବେ ଇନାଗୁରେଟ ହବାକୁ ଯାଉଛି ତ କୋଉ ସିଟିରେ ଏବେ ହବାକୁ ଯାଉଛି? ତାହେଲେ ଆନ୍ସର ହେଇଯିବ ଅପସନ ବି ଫରିଦାବାଦ ହେଇଯିବ ଯୋଉଟା କି ହରିୟାଣା ଦେଖିବାକୁ ମିଳୁଛି। ଇନାଗୁରେଟ କିଏ କରିବ ନା ଜିତେନ୍ଦ୍ର ସିଂ ଯିଏକି ମିନିଷ୍ଟର ଅଫ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି as well as ମିନିଷ୍ଟର ଅଫ ୟାର୍ଥ ସାଇନ୍ସ। Which company to launch India's first H125 helicopter by 2026? କୋଉ କମ୍ପାନୀ ଲଞ୍ଚ କରିବାକୁ ଯାଉଛି ଇଣ୍ଡିଆର ଫାଷ୍ଟ H125 ହେଲିକପ୍ଟର 2026 ମସିହାରେ? ତାହେଲେ ଆନ୍ସର ହେଇଯିବ କଣ କିଏ ମିଶିକି ନା ଟାଟା ଆଉ ଏୟାରବସ୍ ଦି ଜଣ ମିଶିକି ଏଟା କରିବାକୁ ଯାଉଛନ୍ତି। Which IIT will build India's first quantum diamond microchip?
क्वांटम डायमंड माइक्रोचिप एबे लॉन्च करा जाउची तो को आईआईटी टी पचारची ताले आईआईटी बॉम्बे एटी कोन करची इंडिया रो फर्स्ट क्वांटम डायमंड माइक्रो इमेजर लॉन्च करिया को जाउची हु डेवलप इंडिया सेकंड प्राइवेट रॉकेट इंडिया रो सेकंड प्राइवेट रॉकेट मध्य लॉन्च हेबाकू जाउची ता ना कोन बोली पचारची आंसर जो कोन ना अग्निकुल कॉस्मोस हे जिवो राइट आंसर आ फर्स्ट प्राइवेटली डेवलप की करथला ना विक्रम एस जोटा कि स्काईरूट एरोस्पेस ताको डेवलप करथिला जीन थेरापी फॉर कैंसर इंडिया लॉन्च करिया को जाउची तो किए लॉन्च करिवो बोली पचारची आंसर हिचबो द्रौपदी मुर्मू जे कि प्रेसिडेंट रहिले आउ आईआईटी बॉम्बे सहित मिसिकी एटा को तयारी करा जिवो ठीक अछि LSST camera is being constructed in which country? France, China, Chile ना अमेरिका आंसर है सी चिली है राइट आंसर LSST माने हला लार्ज स्नोपेटिक सर्वे टेलीस्कोप ठीक अछि कंस्ट्रक्ट के करबो ना चिली है राइट आंसर which country become first country roll out new meningitis vaccine एबे रिसेंटली meningitis vaccine roll out ହେଇची तो को कंट्री ना नाइजीरिया है राइट आंसर रिकमेंड का द्वारा ना WHO द्वारा कराइतला वो कंपनी लॉन्च କରିଛି TS-81A सैटेलाइट रिलायंस TSL स्काईरूट एरोस्पेस ना नन ऑफ द अबव आंसर है जो TSL है राइट आंसर ठीक अछि बा टाटा एडवांस सिस्टम लिमिटेड है राइट आंसर कालिस्टो गोटे मून देखा मिली को प्लानेट रे अर्थ जुपिटर ना मार्स ना यूरानस आंसर है जुपिटर रे देखा मिली जोटा कि ओजोन अच्छी बोली कालिस्टो रहिला रिसर्च माने डिस्कवर मध्यम करिसेंती ओजोन फॉर्मूला कोन ना O3 गोटे एटा केमते गैस ना पैल ब्लू गैस बोली कहउची P3 mini an AI model recently developed को कंट्री द्वारा को कंपनी लॉन्च करची बा बेसिकली डेवलप करची आंसर इज ऑप्शन बी माइक्रोसॉफ्ट PS3 स्मॉलेस्ट एआई मॉडल लॉन्च करची को कंट्री सक्सेसफुली लॉन्च करची अंगारा A5 तले अंगारा A5 रशिया रिसेंटली लॉन्च करची रिसेंटली को कंट्री फ्यूजन रिएक्टर आर्टिफिशियल सन सेट न्यू वर्ल्ड रिकॉर्ड एबे करची तो किए करची ऑप्शन सी साउथ कोरिया है जो राइट आंसर जोटा कि गोटे नुआ वर्ल्ड रिकॉर्ड हबाको जाउची रिसेंटली इंडिया डेलीवर करची फास्ट बैच ऑफ ब्रह्मोस मिसाइल को कंट्री को ब्रह्मोस मिसाइल डेलीवर करची ऑप्शन डी फिलीपींस को ठीक अछि वर्ल्ड रो फास्टेस्ट क्रूज मिसाइल मते ताको कोनती सबमरीन शिप एयरक्राफ्ट सबुटी से लॉन्च हे परियो ब्रह्मोस ଏବେ ରିସେଣ୍ଟଲି ଇଣ୍ଟ୍ରୋଡ୍ୟୁସ ହେଇଛି ଗୋଟେ ନ୍ୟू ହାଇ ୟିଲ୍ଡିଂ ହ୍ୱିଟ୍ ସିଡ୍ ଭେରାଇଟି ତା ନାଁ ହେଲା SD3386 ତ କିଏ କରିଛି ବୋଲି ପଚାରିଛି ଆନ୍ସର ହେଇଯିବ ଇଣ୍ଡିଆନ୍ ଏଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ବା NARI ଫ୍ଲିଟ୍ ଗୋଟେ ରିସେଣ୍ଟଲି ନ୍ୟୁଜ ଥିଲା ଏଟା ଫ୍ଲିଟ୍ ଟା ଗୋଟେ କଣ वन टाइप ऑफ न्यू कोविड 1G भ्यारिएंट ବୋଲି କହିପାରିବା କୋଉଠି ହେଇଛି ନା ୟୁଏସଏ ରେ ଏମର୍ଜଡ ହେଇଛି इसरो डेवलप କରିଛି ସେମି କ୍ରାୟୋଜେନିକ ଇଞ୍ଜିନ वर्किंग ऑन द लिक्विड ऑक्सीजन एंड डैश ହେଲା କିରୋସିନ ଆଉ ଅକ୍ସିଜେନ ସହିତ ମିଶିକି ୱାର୍କ କରିଛି ଇସ୍ରୋ କଣ କରିଛି ନା ସେମି କ୍ରାୟୋଜେନିକ ଇଞ୍ଜିନ ଡେଭଲପ କରିଛି What is the name of India first BFSI focused large language model? BFSI focused ଗୋଟେ इंडिया फास्ट लॉन्च କରିଛି ତା ନାଁ କଣ ବୋଲି ପଚାରିଛି ନା ସେସାମି ହେଇଯିବ ରାଇଟ ଆନ୍ସର ବେସିକାଲି ଲାର୍ଜ ଲାଙ୍ଗୁଏଜ ମଡେଲ ଏଟାକୁ କଣ କରିବ ନା କ୍ୟାପଚର କରିବ ୱେଷ୍ଟ ନାଇଲ ଫିଭର ଏବେ ଫାର୍ଷ୍ଟ ଟାଇମ ପାଇଁ ଡିଟେକ୍ଟ ହେଇଛି କୋଉ कंट्रीରେ ना सुडान इंडिया उगांडा ना नाइजर आंसर इज ऑप्शन सी उगांडा ठीक अछि जोटा कि वेस्ट नाइल फीवर मस्किटो बोर्न कहबा वायरल इन्फेक्शन मध्य कहबा फास्ट डिटेक्ट केबे हितला ना उगांडा रे हितला को कंट्री अनवेल करछि एआई पावर डिजिटल स्पोक्सपर्सन नेम्ड विक्टोरिया सी गोटे फॉरेन मिनिस्ट्री द्वारा तो आंसर इज यूक्रेन कोन करछि ना लॉन्च करछि एआई पावर डिजिटल स्पोक्सपर्सन नेक्स्ट पचाछि which IIT unveiled innovative 3D printed dummy ballot unit মানে dummy ballot unit 3D printed को IIT लॉन्च करछि आंसर हे जो IIT गुवाहाटी